ଡକ୍ଟର ବିନୋଦିନୀ ବେହେରା ସମସ୍ତ ସାରସ୍ୱତ ସାଧକ ସାଧିକାମାନଙ୍କୁ ଆନ୍ତରିକ ଶ୍ରଦ୍ଧା ଏବଂ ଅଭିନନ୍ଦନ ଜଣାଉଛି। ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦର ଅଧିଷ୍ଠାତା ଶ୍ରୀଯୁକ୍ତ ବସନ୍ତ କୁମାର ମାଝୀଙ୍କର ଏହି ନିଆରା ପ୍ରୟାସ, ପ୍ରିୟ କବି ଏବଂ ତାଙ୍କର କବିତା ପାଇଁ ଧନ୍ୟବାଦ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ କବି ଶମ୍ଭୁନାଥ ରାଉଳଙ୍କର ଏକ କବିତା ପାଠ କରି ଶୁଣାଇବି ଏବଂ କବିତା ପାଠ ପୂର୍ବରୁ ମୁଁ କବିଙ୍କ ବିଷୟରେ ଆପଣମାନଙ୍କୁ ପଦେ ଅଧେ ଜଣାଇବି। କବି ଶମ୍ଭୁନାଥ ରାଉଳ 1954 ମସିହାରେ ଭଦ୍ରକ ଜିଲ୍ଲାର ହଳଦିଆ ଗ୍ରାମରେ ପିତା ମଧୁସୂଦନ ରାଉଳ ଏବଂ କୈକେୟୀ ଦେବୀଙ୍କ ଠାରୁ ଜନ୍ମିତ। ମୂଳତଃ ଏ କବି ଇଂରେଜୀ ସାହିତ୍ୟର ଛାତ୍ର, କିନ୍ତୁ ପରେ ପଣ୍ଡିଚେରୀ ୟୁନିଭର୍ସିଟିରୁ ସେ ମାଷ୍ଟର ଅଫ୍ ଫରେନ୍ ଟ୍ରେଡ୍ ଆଉ ମ୍ୟାଟେରିଆଲ ମ୍ୟାନେଜମେଣ୍ଟ ଶିକ୍ଷା କରି ଜୀବନର ମୁଖ୍ୟ ଅଂଶ କାରଖାନାର ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଆସିଛନ୍ତି। ଏବେ ସେ ଅବସରପ୍ରାପ୍ତ ବରିଷ୍ଠ ପରିଚାଳନା ଅଧିକାରୀ ଏବଂ ଭୁବନେଶ୍ୱର ଶିଶୁପାଳଗଡ଼ର ବାସିନ୍ଦା। ତାଙ୍କର କାବ୍ୟଧାରା ବହୁତ ସରଳ ଏବଂ ଦୁର୍ବୋଧ୍ୟତାହୀନ ଆଉ ସାତ୍ୱିକ ଭାବମୟ ହେତୁ କବିତା ଗୁଡ଼ିକ ଭାରି ମର୍ମସ୍ପର୍ଶୀ। ତାଙ୍କ ଭାଷାରେ ତାଙ୍କ କବିତା ବିଷୟରେ ସେ ଯାହା କହିଛନ୍ତି ତାଙ୍କ କବିତାରେ ଯେ, ମୋ କବିତା ଛଳନାବିହୀନ ହୃଦୟର ସ୍ୱତଃ ପ୍ରବୃତ୍ତ ଗଙ୍ଗା କିମ୍ବା ଯମୁନାର ସୁଶୀତଳ ଧାରା, ସମସ୍ତଙ୍କୁ ଶାନ୍ତି ଓ ମୈତ୍ରୀର ଅମୃତମୟ ରସରେ ସିକ୍ତ କରୁଥାଉ। କେତେ ସୁନ୍ଦର ଭାବଧାରା! ସବୁ କବିତା ଗୁଡ଼ିକ ପାଠ କଲେ ତାଙ୍କ କବିତାକୁ ଆମେ ରସ ସିନ୍ଧୁ କହିବା ସମୁଚିତ ହେବ। ତାଙ୍କ ହୃଦୟର ଦିବ୍ୟ ଝରକା ଦେଇ ସାରା ଜଗତ ସେ ଦେଖିଛନ୍ତି। ତେଣୁ କବିତା ଗୁଡ଼ିକ ଭାରି ସାତ୍ୱିକ ଭାବଧର୍ମୀ। ତାଙ୍କର କବିତା ଗ୍ରନ୍ଥ ଗୁଡ଼ିକ ଆହୁରି ଅନ୍ୟାନ୍ୟ ସବୁ ଅଛି: ମହାସମୁଦ୍ର, ଅନନ୍ୟ, ନୈବେଦ୍ୟ, ସମୟର ମାନଚିତ୍ର ଏବଂ ଭୋରର ଆଲୁଅ। ଏହି ସଦ୍ୟ ପ୍ରକାଶିତ ଭୋରର ଆଲୁଅ ପୁସ୍ତକରୁ ମୁଁ ଗୋଟିଏ କବିତା ଆପଣମାନଙ୍କୁ ଶୁଣେଇବି। ଏ କବିତାର ଶୀର୍ଷକ ହେଉଛି ନାବ ମୁଁ ଦିଅଇ ସଳଖି। କବିତାଟି ଭାଗବତର ଏକ ପଙ୍କ୍ତି ଆଧାରିତ। ଆସନ୍ତୁ ଶୁଣିବା ନାବ ମୁଁ ଦିଅଇ ସଳଖି। ଯାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଭାଗବତରେ ଗଭୀର ଦର୍ଶନ କାହାର ଭାଗ୍ୟରେ କେମିତି ଜୁଟେ, କାହାର ଭାଗ୍ୟରେ କେମିତି ଜୁଟେ? କିଏ ପାଇଥାଏ ତାର ମନ ମୁତାବକ ଫଳ? ଲକ୍ଷେ ଚମ୍ପା ଶିବଙ୍କ ମୁଣ୍ଡରେ ଚଢ଼େଇ ମଧ୍ୟ ଅପେକ୍ଷାରେ ଦିନ ସରିଯାଏ। ଗୋଟିଏ ସ୍ୱପ୍ନ ପଛରେ ଗୋଡ଼େଇ ଗୋଡ଼େଇ, ଗୋଟିଏ ସ୍ୱପ୍ନ ପଛରେ ଗୋଡ଼େଇ ଗୋଡ଼େଇ ଜୀବନ ସରିଯାଏ କେବେ ଜଣାପଡ଼େ ନାହିଁ। ଜୀବନ ସରିଯାଏ କେବେ ଜଣାପଡ଼େ ନାହିଁ। ଭାବନାର ଅନ୍ତ ଘଟେ ନାହିଁ। ବା ବତାସରେ ଡଙ୍ଗା କେବେ ବେହାଲ ହୁଏ, ବା ବତାସରେ ଡଙ୍ଗା କେବେ ବେହାଲ ହୁଏ, ମନର ଡଙ୍ଗା ବି ଦୁର୍ବଳ ହୋଇଯାଏ, ଉଡ଼ିବାର ଶକ୍ତି କ୍ଷୟ ହୋଇଯାଏ। ବୃଦ୍ଧ ହେବା ଆଗରୁ କେଶ ଧଳା ହୋଇଯାଏ, ବୃଦ୍ଧ ହେବା ଆଗରୁ କେଶ ଧଳା ହୋଇଯାଏ। ଏବେ ଅବଶ୍ୟ ଅସମୟରେ କେଶ ଧଳା ହେବା ସାଧାରଣ କଥା। ତଥାପି କ'ଣ ନାବ ସଳଖି ହୁଏ? ତଥାପି କ'ଣ ନାବ ସଳଖି ହୁଏ? ଭାଗବତର ବାଣୀ କିନ୍ତୁ ଚିରଭାସ୍ୱର। କାହା କାହା ଭାଗ୍ୟରେ ସେ ଜୁଟିଥାଏ, କାହା କାହା ଭାଗ୍ୟରେ ସେ ଜୁଟିଥାଏ, ଆପେ ଆପେ ନାବ ସଳଖି ହୋଇଯାଇଥାଏ, ଆପେ ଆପେ ନାବ ସଳଖି ହୋଇଯାଇଥାଏ। ବିନା ଜପ, ବିନା ତପ, ବିନା ଭାବନାରେ, ବିନା ଜପ, ବିନା ତପ, ବିନା ଭାବନାରେ। ଭାବୁକର ଥଳି ଭର୍ତ୍ତି ହୋଇଯାଇଥାଏ ଅଯାଚିତ। ଭାଗବତର ସେ ପରମ ବାଣୀ, ଭାଗବତର ସେଇ ପରମ ବାଣୀ ସତ ବୋଲି ପ୍ରମାଣିତ ହୋଇଥାଏ, ସତ ବୋଲି ପ୍ରମାଣିତ ହୋଇଥାଏ। ଯାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅଇ ଶଳ।